ପିପିଲି କଣ୍ଟି ନିଜିଗଡ଼ ଗୁରୁକିରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସର୍ବେଶ୍ୱର ବେହେରା ଆହତ ହୋଇଛି। ସର୍ବେଶ୍ୱର ଘର ପୁରୀ ଗୋଖା ସାହିରେ। ତେବେ କାଉନସିଲର ସତ୍ୟଭାମା ବେହେରାଙ୍କୁ ଗୁଳିମାଡ଼ ମାମଲାର ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର, ତା ନାଁ ହେଉଛି ପୂର୍ବରୁ ବହୁ ମାମଲାରେ ଥିଲା। ସର୍ବେଶ୍ୱର ପାଖରୁ 9 mm ପିସ୍ତଲ ଏବଂ ଗୋଟିଏ ପଲ୍ସର, ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ତା ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦେବାଶିଷ ସିଂରାୟ ନାମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଘଟଣା ସମ୍ପର୍କରେ? ହଁ ସ୍ମୃତି ଲଗ୍ନା, ଗତକାଲି ପ୍ରାୟ 2:20 ପିଲି ପୋଲିସ ଏବଂ ପାଖଲିସାହି ପୋଲିସ ମିଳିତ ଭାବେ ଏନକ୍ୱାରି କରିଥିଲେ ସର୍ବେଶ୍ୱର ବେହେରାଙ୍କୁ। ଯେହେତୁ ସର୍ବେଶ୍ୱର ବେହେରା ଯାହା ମଧ୍ୟ ସୂଚନା ରହିଛି, ପୂର୍ବରୁ ମଧ୍ୟ ସେ ଜଣେ ହୋମଗାର୍ଡ ଥିଲେ ପୁରୀରେ, ଏବଂ ଏପ୍ରିଲ ମାସରେ ଯୋଉ ପୁରୀରେ ଗୋଟେ ଗୁଳି କରିଥିଲେ ପୂର୍ବତନ କାଉନସିଲର ସତ୍ୟଭାମା ବେହେରାଙ୍କୁ, ତାଙ୍କ ନାମରେ ମଧ୍ୟ ମାମଲା ଥିଲା ଏବଂ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲୁଥିଲା। ଗତକାଲି ପୋଲିସ ଖବର ପାଇ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ନିଜିଗଡ଼ କୁରୁଜୁଟିଆରେ, ପ୍ରାୟ 2:20 ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ଏନକାଉଣ୍ଟର କରିଥିଲେ। ସ୍ମୃତି ଲଗ୍ନା, ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସର୍ବେଶ୍ୱର ସୂଚନା ପାଇଁ ସର୍ବେଶ୍ୱର ଠାରୁ ପିସ୍ତଲ ଜବତ କରାଯାଇଛି, ଗୁଳି ଆଉ ବାଇକ୍ ଜବତ କରାଯାଇଛି। ଏନକାଉଣ୍ଟରର କଥା ସାମ୍ନାକୁ ଆସିଛି, ପୂର୍ବତନ କାଉନସିଲରଙ୍କୁ ଗୁଳିମାଡ଼ କରିଥିଲା ସର୍ବେଶ୍ୱର। ସର୍ବେଶ୍ୱର ଗୋଡ଼ରେ ଗୁଳି ବାଜିଛି ଏବଂ ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ଅଛି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ଫଳ ଘୋଷଣା ହେବା ପରେ ସିବିଏସ୍ଇ ୱେବ୍ସାଇଟ୍ www.cbseresult.in www.cbse.nic.in ଉପଲବ୍ଧ ହେବ ରେଜଲ୍ଟ। March 5 ଆରମ୍ଭ ହୋଇ April 13 ଶେଷ ହୋଇଥିଲା ଚଳିତ ବର୍ଷର ଦ୍ୱାଦଶ ପରୀକ୍ଷା। ସାରା ଦେଶରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 17,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସେଭଳି ଭୁବନେଶ୍ୱରର ଜୋନ୍ କଥା ଯଦି କହିବା, 927 ସ୍କୁଲରୁ 230 ସେଣ୍ଟରରେ ମୋଟ 66,318 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ପରୀକ୍ଷା ଫଳରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିବା ବେଳେ ଚଳିତ ବର୍ଷ ରେଜଲ୍ଟ ଉପରେ ସମସ୍ତଙ୍କର ରହିଛି ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆଜି ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଭଳି ଭାବରେ ବିଭ୍ରାଟର କଥା ସାମ୍ନାକୁ ଆସିଥିଲା, ଅଧିକ ନଜର ରହିଛି ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଯେ ରେଜଲ୍ଟ ଏଥର କେମିତି ହେବ, କ'ଣ ଅପଡେଟ? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯେହେତୁ ଚଳିତ ବର୍ଷ ଯୋଉ ପ୍ରକାର ବିଭ୍ରାଟ ରହିଥିଲା ଇକୋନୋମିକ୍ସ ପେପରକୁ ନେଇକି ଯଦି କୁହାଯିବ, ତେବେ ଦ୍ୱାଦଶର ଯୋଉ ଇକୋନୋମିକ୍ସ ପେପର ରହିଥିଲା ସେଥିରେ ପୁଣି ଥରେ ପେପର ଏକ୍ଜାମ ଦେବାକୁ ପଡିଥିଲା ଛାତ୍ରଛାତ୍ରୀଙ୍କୁ। କିନ୍ତୁ ଯାହା ସୂଚନା ରହିଥିଲା, ଛାତ୍ରଛାତ୍ରୀ ମାନେ ଯେତେବେଳେ ସେକେଣ୍ଡ ଟାଇମ୍ ପରୀକ୍ଷା ଦେଲେ ସେମାନେ ବହୁତ ଖୁସି ଥିଲେ, କାରଣ ଏକ୍ଜାମ ପେପର କ୍ୱେଶ୍ଚନ୍ସ ବହୁତ ଭଲ ଆସିଥିଲା ଏବଂ ତାଙ୍କର ଆଶା ରହିଛି ମଧ୍ୟ ଭଲ ରେଜଲ୍ଟ ରହିବ। ତେବେ ଆଜି ଯଦି ଦେଖାଯିବ, ତେବେ ସମ୍ପୂର୍ଣ୍ଣ ଭାବେ ସାଇନ୍ସ, କମର୍ସ, ଆର୍ଟ ସବୁ ତିନୋଟି ଯାକର କ୍ଲାସ 12ର ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି। ଯାହା ସୂଚନା ମିଳିଛି ସିବିଏସ୍ଇ ବୋର୍ଡ ପକ୍ଷରୁ, ଦିନ 12:30-12:30 ଭିତରେ ରେଜଲ୍ଟ ପ୍ରକାଶ ହେଇପାରେ। ୱେବସାଇଟରେ ସିଧାସଳଖ ଛାତ୍ରଛାତ୍ରୀ ମାନେ ଦେଖିପାରିବେ, ଆବଶ୍ୟକତା ପଡିଲେ ସେମାନେ ମୋବାଇଲ ମଧ୍ୟ ବ୍ୟବହାର କରିପାରିବେ। SMS ଦିଆହେଇଛି, SMS ନମ୍ବରରେ ମଧ୍ୟ ସେମାନେ ତାଙ୍କର ରେଜଲ୍ଟ ତାକୁ ଦେଖିପାରିବେ। ତେବେ ଚଳିତ ବର୍ଷ ଯଦି କୁହାଯିବ, ଓଡ଼ିଶାରୁ ପାଖାପାଖି ଯୋଉଟା କି ଭୁବନେଶ୍ୱର ଜୋନ୍ କୁହାଯାଉଛି, ଯୋଉଥିରେ ଛତିଶଗଡ଼ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ତିନୋଟି ରହୁଛି ଭୁବନେଶ୍ୱର ଜୋନ୍ ଭିତରେ, ଏବଂ ସେଇଥିରେ 66,367 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ପାଖାପାଖି 219 କେନ୍ଦ୍ର ରହିଛି ଯୋଉଥିରେ ପରୀକ୍ଷା ଦିଆଯାଇଥିଲା। ଏବଂ ଓଡ଼ିଶାରେ କେବଳ ଯଦି କୁହାଯିବ, ତେବେ 14,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଭୁବନେଶ୍ୱର ଜୋନ୍ ଅଫିସରୁ ସୂଚନା ଦିଆଯାଇଛି। ତେବେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ପରୀକ୍ଷା ରେଜଲ୍ଟକୁ ନେଇକି, ଯାହାକି 12:30-12:30 ଭିତରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏବେ ମଧ୍ୟ ଯଦି ୱେବସାଇଟ୍ ଦେଖିବେ, ସେଥିରେ କେବଳ ଲେଖା ହେଇଛି ରେଜଲ୍ଟ ଟୁ ବି ଡିକ୍ଲେୟାର୍ଡ ସୁନ୍, ଯୋଉଟା କି ଆଜି ନିର୍ଦ୍ଧାରିତ କରାଯାଇଛି। ଦ୍ୱାଦଶ ପରୀକ୍ଷା ରେଜଲ୍ଟ ଆଜି ଡିକ୍ଲେୟାର ହେବ ଏବଂ ଦଶମ ଶ୍ରେଣୀ ଯୋଉ ପିଲାମାନେ 10th ବୋର୍ଡ ଦେଇଛନ୍ତି ତାଙ୍କର ସୋମବାର ଦିନ ଡିକ୍ଲେୟାର ହେବାକୁ ନିର୍ଦ୍ଧାରିତ କରା ହୋଇଛି। ସମୟ 12:30-12:30 ଭିତରେ ରେଜଲ୍ଟ ପ୍ରକାଶ ପାଇବ, ଯାହାର ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ନଜର ରହିଛି ସମସ୍ତଙ୍କର ଯେ ଏଥରର ରେଜଲ୍ଟ କେମିତି ହେବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।
आजिठारो दुदिनिया एम्स प्रवेशिका परीक्षा राज्यर सातटे सहरर अनलाइन परीक्षा केन्द्रे हेबो परीक्षा। नुआदिल्ली स्थित अखिल भारतीय आयुर्विज्ञान संस्थान एम्स समेत देशर अन्य स्थानगुडिकरे थिबा आठटे एम्स एमबीबीएस पाठ्यक्रम पई प्रवेशिका परीक्षा हेबो। तेबे आज ओ आसंता काली दुदिन धरि अनलाइन रे अनुष्ठित हेबो परीक्षा। सारा देशर 155 टे सहरर परीक्षा हेबाक थिबा बेले राज्यर भुवनेश्वर, ब्रह्मपुर, बालेश्वर, कटक, ढेंकानाल, राउरकेला, संबलपुर रे परीक्षा हेबो। द्वितीय सिटिंग रे परीक्षा हेबो। प्रथम सिटिंग सकाळ 9:00 आरंभ होई 12:30 पर्यंत चलिबो। सेभळे द्वितीय सिटिंग अपराह्न 3:00 रु 6:30 पर्यंत चलिबो। मोट 9 एम्स रो 807 सीट पई छात्रछात्री देबे परीक्षा। परीक्षा केन्द्र को एडमिट कार्ड व्यतीत अन्य कोनसी सामग्री नै जाई परिबे नाही। 18 जून रे प्रकाश पाइबो परीक्षा फल। जाल नोट रो जालो बांग्लादेशरु बेंगलोर कामाख्या जशवंतपुर एक्सप्रेस ट्रेन रे जाल नोट नेउथवा बळे धरा पडिछि चालनकारी युवक। जबत होइछि 3 लाख टंकार जाल नोट। गिरफ युवक पश्चिमबंग मालदार बोली जणा पडिछि। तेबे जाल नोट राकेट पछरे आतंकवादी संगठनर हात थिबा संदेह करा जाउछि। चलंता ट्रेन नु धरा पडिला जाल नोट। बेंगलुरु चालाण बेले धरा पड़िला युवक। जबत हेला 3 लाख टंकार जाल नोट। धरला राजस्व गुइंदा निर्देशालय। बांग्लादेश रु बेंगलुरु लंबी चेर। कामाख्या जशवंतपुर एक्सप्रेस रो चलंता ट्रेन रु जाल नोट राकेट रो एजेंट गिरफ। खोर्धा रोड स्टेशन निकट रु चलंता ट्रेन रु एजेंट को गिरफ कला राजस्व गुइंदा निर्देशालय। गुरुवार राति प्राय 9:30 एक पॉलिथिन ने 3 लाख टंकार 150 2000 टंकिया जाल नोट नहीं जाऊथुवा बेले एक्सप्रेस रो एसी कोच रु मारी बसीथिला राजस्व गुइंदा निर्देशालय टीम एई एजेंट को। एजेंट को गिरफ करबा पर एक टीम पचरा उचरा करूछि। जाल नोट एजेंट धरा पड़ा पर मिलिछि गुरुत्वपूर्ण तथ्य। जेरा बेले अभियुक्त नोट गुड़ी को बांग्लादेश रु आनीथिबा स्वीकार करिछि। खाली सेतिक नुए तार भी अनेक साथी लुचि रहिथिबा जणा पडिछि। जाल नोट रो चेर बांग्लादेश पर्यंत लंबी थिबा संदेह करूछि राजस्व गुइंदा निर्देशालय। दुईटी रूट दे भारत को जाल नोट आसुथिबा जणा पडिछि। बांग्लादेश सीमारे जाल नोट नेटवर्क रे काम करूथिबा एजेंट नोट नै आसाम रे एजेंट को निकट रे पहुंचाइ थांती। सेठारु एजेंट जाल नोट धरि पश्चिमबंग रो मालदा रे पहुंचि थांती। या पर ट्रेन बस सह विभिन्न माध्यम रे देशर विभिन्न स्थान को चालन हुए जाल नोट। 50,000 टंका असली नोट बदल रे दलाल माने 1 लाख टंकार जाल नोट जगाई दे थांती। एबले किछि तथ्य को नै खोलताड़ आरंभ होछि। ए राकेट पछरे आतंकवादी संगठन जमातुल मुजाहिदीन रो हाथ रहिथिबा संदेह करा जाउछि। राजस्व गुइंदा निर्देशालय सह जीएसटी ओ अन्य किछि तदंतकारी संस्था मिलित भावे तदंत चलाइ छंती। जेएमबी आतंकवादी कार्यकलाप पे ସେମାନେ ଜାଲ ନୋଟ୍ ବଙ୍ଗଳାଦେଶରୁ ଆଣନ୍ତି। ତାପରେ ଯେଉଁ ନଈନାଳ ସବୁ ଅଛି ବଙ୍ଗଳାଦେଶର ସେମାନେ ତାଙ୍କର ଗତି ପରିବର୍ତ୍ତନ କରିଥାନ୍ତି। ସେ ଦୃଷ୍ଟିରୁ ଏମାନେ ବଙ୍ଗଳାଦେଶରୁ ବହୁତ ସହଜରେ ଭାରତକୁ ପ୍ରବେଶ କରିଥାନ୍ତି। କେଉଁ ପର୍ଯ୍ୟନ୍ତ ଲମ୍ବିଛି ଜାଲ ନୋଟ୍ର ନେଟୱର୍କ? ନେଟୱର୍କର ମାଷ୍ଟର ମାଇଣ୍ଡ କିଏ? ଆତଙ୍କବାଦୀ ସଂଗଠନର ହାତ ରହିଛି କି? ଆଉ କେଉଁ କେଉଁ ରୁଟ୍ରେ ଜାଲ ନୋଟ୍ର ଚାଲାଣ ହେଉଛି? ଓଡ଼ିଶାରେ କିଏ ଏଜେଣ୍ଟ ରହିଛି କି? ଏସବୁ ଦିଗକୁ ନେଇ ଚାଲିଛି ଖୋଲତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ଖୁବ୍ ଶୀଘ୍ର ଦୂର ହେବ ରାଉରକେଲାବାସୀଙ୍କ ଜଳ କଷ୍ଟ। ହମିରପୁରଠାରେ କୋଏଲ ନଦୀ ଉପରେ ନିର୍ମିତ ହେବ ବନ୍ଧ। 340 କୋଟି ଟଙ୍କା ବ୍ୟୟ ଅଟକଳରେ ବନ୍ଧ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହେବା ସହିତ 30 ମାସ ଭିତରେ କାମ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ଧ ନିର୍ମାଣ ପାଇଁ ଟେଣ୍ଡର ହେବା ସହିତ ବିଭାଗୀୟ ବରିଷ୍ଠ ଯନ୍ତ୍ରୀ ଓ ରଘୁନାଥପାଲି ବିଧାୟକ କାର୍ଯ୍ୟସ୍ଥଳ ପରିଦର୍ଶନ କରି ସ୍ଥିତିର କରିଛନ୍ତି ଅନୁଧ୍ୟାନ। ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ପୂରଣ ହେବାକୁ ଯାଉଛି ସେମାନଙ୍କ ଦୀର୍ଘଦିନର ଦାବି। ହମିରପୁରଠାରେ କୋଏଲ ନଦୀ ଉପରେ ତିଆରି ହେବ ବନ୍ଧ। ଦୂର ହେବ ସହରବାସୀଙ୍କ ପାନୀୟ ଜଳ ସମସ୍ୟା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଧ ନିର୍ମାଣ ପାଇଁ 340 କୋଟି ଟଙ୍କା ମଞ୍ଜୁର କରାଯାଇଥିବା କହିଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ। ବନ୍ଧ ନିର୍ମାଣ ପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। 30 ମାସ ଭିତରେ ବନ୍ଧର କାମ ଶେଷ ହେବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଗତକାଲି ଏହା ପାଇଁ ଟେଣ୍ଡର ଅଲରେଡ଼ି ଡକାଯାଇ ସାରିଲାଣି।
ଯେଉଁଥିରେ ପାଖାପାଖି 340 କୋଟି ଟଙ୍କା କରାହେଇଛି ଏବଂ 2-2.5 ବର୍ଷ ଭିତରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ତାର ପ୍ରାବଧାନ ରହିଛି। ଏଠି ବର୍ଷ ତମାମ ଆମେ ପାଣିଟାକୁ ଏଠି ଷ୍ଟୋର୍ କରିକି ରଖିପାରିବୁ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଅତି କମ୍ରେ 10-15 ଫୁଟ ପାଣି ବର୍ଷ ତମାମ ଆମେ ପାଇବୁ। ଶୁକ୍ରବାର ବିଧାୟକ ସୁବ୍ରତ ରାଇ ହମିରପୁର ନଦୀକୂଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ଧ ନିର୍ମାଣ କରିବା ପାଇଁ 340 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 262 କୋଟି ଟଙ୍କା ବ୍ୟୟ ଅଟକଳରେ ସିଭିଲ କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। କୋଇଲ ନଦୀ ଉପରେ ଗୋଟେ ୱାୟାର କନଷ୍ଟ୍ରକ୍ସନ୍ ହେବ, ବ୍ୟାରେଜ୍ ନୁହେଁ। ତାପରେ ସେଇଟା କଲାପରେ ଗୋଟେ ୱାଟର ରିଜର୍ଭର ସେଠି ସୃଷ୍ଟି ହୋଇପାରିବ। ସେ ୱାଟର ରିଜର୍ଭରରୁ ଆମର ରାଉରକେଲା ମ୍ୟୁନିସିପାଲିଟି କି କର୍ପୋରେସନ୍ ଆଉ ଅଦର ଲୋକାଲ ଏରିଆକୁ ମଧ୍ୟ ଆପଣ ୱାଟର ସପ୍ଲାଇ ଆମେ ଦେଇପାରିବା ସ୍କାର୍ସିଟି ସମୟରେ। ବର୍ତ୍ତମାନ ତାର ଟେଣ୍ଡର କରାହେଇଛି, ସିଭିଲ କଷ୍ଟ 262 କ୍ରୋଡ଼ର। କେବେ ସୁଦ୍ଧା କାମ ଆରମ୍ଭ ହେବ, କେବେ ସରିବ? ଏଇଟା 30 ମାସ ଟାଇମ୍ ରଖାହେଇଛି। ଲୋକ ୱାଟର ସପ୍ଲାଇ ସ୍କିମ୍ ଏଇଟାର ପାଖାପାଖି 5 ଲକ୍ଷର ଲୋକ ଉପକୃତ ହେବେ। କୋଏଲ ନଦୀରେ ବନ୍ଧ ନିର୍ମାଣ ପାଇଁ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ସହରବାସୀ ଖୁସି ପ୍ରକାଶ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀରେ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ହୋଟେଲ କର୍ତ୍ତୃପକ୍ଷ। କାଠ ଫଳିଆରେ ମାଡ଼ ମାରିବାକୁ ଉଦ୍ୟମ କରାଯାଇଛି, ସେତିକି ନୁହେଁ, ଏହାକୁ ପ୍ରତିବାଦ କରି ପର୍ଯ୍ୟଟକଙ୍କ ପକ୍ଷରୁ ପାଲଟା ହୋଟେଲ ମ୍ୟାନେଜରଙ୍କୁ ମାଡ଼ ମରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମୋଚି ସାହି ଛକ ହୋଟେଲ ଗଙ୍ଗୋତ୍ରୀରେ। ଅଭିଯୋଗକାରୀ ହେଲେ କଲିକତାରୁ ଆସିଥିବା ବଙ୍ଗୀୟ ପର୍ଯ୍ୟଟକ ସଚିନ ଅଗ୍ରୱାଲ ଓ ତାଙ୍କ ପରିବାର। ତେବେ ଓୟୋ ରୁମ୍ରେ 24-28 ଯାଏଁ ରୁମ୍ ବୁକ୍ କରିବା ସହିତ ଆଡ଼ଭାନ୍ସ ମଧ୍ୟ ଦେଇଥିଲେ। ହୋଟେଲ ଗଙ୍ଗୋତ୍ରୀରେ ଭୋର 4ଟାରେ ପହଞ୍ଚିବା ପରେ ତାଙ୍କର ରୁମ୍ ନାହିଁ ବୋଲି କହିଥିଲେ ମ୍ୟାନେଜର। ରୁମ୍ କ୍ୟାନସେଲ ହୋଇଯାଇଛି ବୋଲି କହିବାରୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ପଚସା ପରେ କଥା ବଢ଼ିଥିଲା, ମାଡ଼ପିଟ୍ ଯାଏଁ ଯାଇଥିଲା, ଯାହା ହୋଟେଲ ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ ହୋଇଛି କଏଦ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଏଯାବତ୍ କୌଣସି ମାମଲା ରୁଜୁ ହୋଇନାହିଁ। हम पैसा दे दिए, मेरे को कंफर्मेशन है, मेरे पास मैसेज आया मेरी वाइफ का, ये जो बैठा हुआ है यहाँ पर जो बंदा है कि मेरी वाइफ को धक्का दिया। धक्का देने के बाद मेरी वाइफ उसको मानने लग गई, तो हम उसको बोला मेरी वाइफ को क्यों तुम धक्का होकर क्यों दिया, तुम मारा क्यों? तो फिर उन लोग दोनों जन तीनों जन मार के फिर 10-15 जन आ गया, मेन गेट बंद किया, वहां से बड़ा लाठी उठी ला के मारना चालू कर दिया। पूरा चेयर घुमाया है, मेरे को धक्का मारा है, यहाँ स्क्रैच लगा और मैनेजर को सपोर्ट करने के लिए आया है। तब हम उसका शर्ट पकड़ के उसको टांग के बोले तुम्हारा हिम्मत कैसे हुआ धक्का देने का। और फिर उसके बाद बाहर आके मेरे हस्बैंड को मारा है, मेरे हस्बैंड को मेरी मदर इन लॉ प्रोटेक्ट करने आई, तो मेरी मदर इन लॉ को ऐसे धक्का मार के बोल रहे बाहर निकलो बाहर निकलो। 24 तारीख दिन आसिले 25 तारीख भोर 4:30 आसिकी मुँ नी 4:30 भोर सकाल स्टाफ जी थे भी मिसबिहेव कर सर। तापर जिनस पत्र रखिकी लगेज रखी गले बुलाबूली करी मंदिर पुणी आसे पुनः आसवापर किसी समय पर कथबार्ता करने को बिल्कुल चान्स ही देना आपण मैंने सीसीटीवी फुटेज भी देखिपारे प्रथम किए आटाक करते आसिक जे महिला जी थे सी कहे आम आउट बसबू ना आम जा क्या काउंटर में बसबू ना ମ୍ୟାନେଜର ବାଡ଼ଉନାହାନ୍ତି, ମ୍ୟାନେଜର ପ୍ରୋଟେଷ୍ଟ କରୁଛନ୍ତି, ବାଡ଼ଉନାହାନ୍ତି ଆଜ୍ଞା, ଆପଣ ପ୍ରପର୍ଟି ଅଛି ଆଜ୍ଞା, ଆପଣ କାଚ ଭାଙ୍ଗିଗଲେ ଆଜ୍ଞା କିଏ କରିବ ସେଇଟା, ତେଣୁ ଆମେ ତାଙ୍କୁ ରାଖିକରି ଆଜ୍ଞା ପ୍ରୋଟେଷ୍ଟ କରୁଛୁ, ବାଡ଼େଇନୁ ଆମେ। ସମୟ ହେଉଛି ବୁଲେଟିନ୍ କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।